ଗୋଟେ ଶତାୟୁ ଗଛର ବିରାଟ ଛାଇ ତଳେ କିଛି ଭଙ୍ଗା ଆଜବେଷ୍ଟ ଆଉ କିଛି ଛିଣ୍ଟା ଜରିପାଲ ଏକାଠି ହୋଇଛନ୍ତି। କାହା କାହା ଦୃଷ୍ଟିରେ ଏମାନଙ୍କ ଏକାଠି ହେବା ଗୋଟାଏ ଅଳିଆ ଗଦା ସୃଷ୍ଟି କରେ, ଅତଏବ ଏହି ମଣିଷମାନେ ରହୁନଥିବେ। କିନ୍ତୁ ଆପଣଙ୍କ ଭ୍ରମ ଦୂରେଇବାକୁ ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ, ଯେଉଁଠି ଆପଣମାନଙ୍କୁ କିଛି ଭୁବୁକ୍ଷୁ ମଣିଷ ଦିଶିବେ। ସେମାନଙ୍କ ବାସ୍ତବ ଅବସ୍ଥା ଆପଣଙ୍କ ଆଖି ବି ପ୍ରତ୍ୟକ୍ଷ କରିବ। ହଁ, ଏଠି ମଣିଷ ରୁହନ୍ତି, ଭୋକରେ ସେମାନଙ୍କର ବି ପେଟ ପଡ଼େ, ଏଠି ଚୁଲି ଚଳେ। ଗୋଟିଏ ଅସ୍ଥାୟୀ ବସାଘର ଭିତରେ ମଣିଷ ବି ନିଜ ପାଇଁ ସ୍ଥାୟୀ ସ୍ୱପ୍ନଟିଏ ଦେଖେ, ଏଇଠି ହସେ, ଏଇଠି କାନ୍ଦେ, ନିଜକୁ ସଜେଇ ଦିଏ, ପାନିଆରେ ମୁଣ୍ଡ କୁଣ୍ଢେଇ ଦିଏ। ଆଲୁରା ବାଳ ଭଳି ଅସଜଡ଼ା ଜୀବନ ସତେ ଯେମିତି ସଜେଇ ହେଇ ପଡ଼ିବ ଏଇ ଆଶାରେ। କେଉଁଠୁ ପଇସା ଆଣିବି, ଏତେ ଟଙ୍କା ପିଲାମାନଙ୍କୁ ଭଲ ବୁଲା କରିବି କହିଲ, କିନ୍ତୁ ମୋର ତ କିଛି ଆଶା ନାହିଁ, କ'ଣ କେଉଁଠି କ'ଣ କରିବି। ଏଇ ଗଛ ମୂଳରେ ମୂଳ ଦିନ କାଟିନି, ଜରି ପକେଇକି ବାପା ଆମେ ଏଇଠି ଅଛୁ, ପାଗଳା ପାଗଳି ପିଲାକୁ ଭାସୁଣି, ପିଲାକୁ ଧରିକି ପାଗିଡ଼ିକି ଏଇଠି ପଡ଼ିକି ରହିଛୁ ଅନ୍ଧାର ରାତିରେ, କ'ଣ କରିବୁ। ଏ ଦୁଃସ୍ଥିତିର ଚିତ୍ର ଦେଖିବା ଆଗରୁ ଆମକୁ ଖବର ମିଳିଥିଲା। ଆମେ ଛୁଟି ଯାଇଥିଲୁ ସେହି ପରିବାର ପାଖକୁ, ଯାହାର ଠିକଣା ଥିଲା ଜଟଣୀ କୁଦିଆରି ବଜାର ରାସ୍ତା କଡ଼ ଗଛମୂଳ। ପରିବାର କହିଲେ ବାପା ମା ଓ ଦୁଇ ସନ୍ତାନ, ସେମାନେ ପୁଣି ମାନସିକ ବିକାରଗ୍ରସ୍ତ ରୋଗୀ। ପୁଅକୁ 40 ହେଲାଣି, ଝିଅକୁ 35। ମା ସାବିତ୍ରୀ ବିଏମ୍ସିରେ ଝାଡ଼ୁତାର, ପ୍ରତିଦିନ ଭୁବନେଶ୍ୱର ଯାଇ ଅଳିଆ ସଫା କରନ୍ତି, ଝାଡ଼ୁ ମାରନ୍ତି, ସେଇଥିରୁ ଯାହା ଦୁଇ ପଇସା ମିଳେ ସେଇଥିରେ ପରିବାର ଚଳେ। ଝିଅ ପୁଅ ତ ପାଗଳା ପାଗଳି, ଆଉ ମୋ ସାଙ୍ଗ ତ ଚାକିରି ବାକିରି ନାହିଁ, କିଛି ନାହିଁ, ଆଉ ଏମିତି ତ ଆମେ ଅବସ୍ଥାରେ ରହିଛୁ, ପୁଅ ଗରିବ ଅବସ୍ଥାରେ ଯାଉଛି ତ ମୁଁ ବିଏମ୍ସିରେ କାମ କରିବାକୁ, ବୁଢ଼ୀ ଲୋକ ମୁଁ କେତେ କେଉଁଠି ଏମିତି କ୍ଷତି କମେଇକି ଆଣିବି, ପାଗଳା ପାଗଳି ପିଲାମାନେ କେମିତି ପୋଷାକ କରିବି, କ'ଣ କରିବି, ମୋର ଆସିଲା ବର୍ଷା କିଛି ବି ନାହିଁ, ଏଇ ଗଛ ମୂଳରେ ମୁଁ ପଡ଼ିକି ରହିଛି। ସ୍ୱାମୀ ମଙ୍ଗୁଳି ରେଳବାଇ ଚାକିରି କରୁଥିଲେ, ମାତ୍ର ସନ୍ତାନମାନଙ୍କ ଚିକିତ୍ସା ବୋଝ ଓ କଷ୍ଟ ଭିତରେ ଚାକିରି ହରାଇବାକୁ ପଡ଼ିଲା। ପୂର୍ବରୁ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଥିଲା, କିନ୍ତୁ ଗୋଟିଏ ଦୁର୍ଘଟଣାରେ ଶତଶତିକା ତାଙ୍କ ମେରୁହାଡ଼ ବି ଭାଙ୍ଗିଗଲା। ଏବେ ଏଇ ଗଛମୂଳେ ଜରିପାଲ ଘର ହିଁ ତାଙ୍କ ଜୀବନର ସବୁକିଛି। ବାଇଆ ପିଲାଙ୍କୁ ଜଗି ରୁହନ୍ତି, ପତ୍ନୀ ଯାହା ରୋଜଗାର କରନ୍ତି ସେଇଥିରୁ ଖାଇପିଇ ପରିବାର ଚଳେ। ଆମେ 60-70 ବର୍ଷ ଦିନ କାଟି ଆସିଲୁ, ଏବେ ଆସୁଛି ବର୍ତ୍ତମାନ ସେ ଘର ଭାଙ୍ଗିବା ଅବସ୍ଥାରେ ଆଉ କୁଆଡ଼େ ଯିବାକୁ ଆମ ସାହାରା ବର୍ଷା ନଥିଲା, ଏ ଗଛ ମୂଳେ ଆମେ ପଡ଼ି ରହିଛୁ। ପାଗଳ ପାଗଳି ପିଲା ଖଟିକି ଆଣିଲେ ତ ପିଲାମାନେ ଖାଇବେ, ନହେଲେ ତ ନାହିଁ, ତାଙ୍କୁ କେମିତି କେଉଁଠୁ ପଇସା ପତ୍ର ଆଣିବି ସାର, ଆଉ ଜରି ପରି ପକେଇକି ପାଲ ପକେଇକି ରହିଛି ଏଠି, ଆଉ କ'ଣ କରିବି ସାର୍, ଖରା ନାହିଁ, ବର୍ଷା ନାହିଁ, ସାପ ବେଙ୍ଗ ରାତି ଅଧାରେ ରହିଛୁ, ଆଉ କ'ଣ କରିବି ସାର୍। 60-70 ବର୍ଷ ହେବ ଏଠି ରହି ଆସୁଛନ୍ତି ସେମାନେ, ସରକାର ଜାଣିବା ଦରକାର ନିହାତି ଯେ ଏ ଲୋକ ସରକାରଙ୍କୁ ଭୋଟ୍ ଦିଆଯାଉଛନ୍ତି, ସରକାର ଏ ଲୋକଙ୍କର ଭଲ ଚିନ୍ତା କରିବା ଦରକାର ଏବଂ ଭଲ ମାନସିକତା ତାଙ୍କର ସୁରକ୍ଷା ରଖିବା ଦରକାର। ସରକାରଙ୍କୁ ଅନୁରୋଧ କରୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ବାବୁଙ୍କୁ ଖଣ୍ଡେ ଲେଖା ଜାଗା ଦେଇଦେଲେ ତ ସମସ୍ତେ ସବୁ ଖୁସି ହେଇଯିବେ ତାଙ୍କ ପ୍ରତି। 70 ବର୍ଷ ହେବ ଏଇଠି ରହି ଆସୁଥିଲେ ମଙ୍ଗୁଳି ଓ ତାଙ୍କ ପରିବାର। ରେଳବାଇ ଅଞ୍ଚଳ ହୋଇଥିବାରୁ ଝୁମ୍ପୁଡ଼ି ଭାଙ୍ଗି ଦେଇଛି ରେଳବାଇ, ତାପରଠୁ ଖରା ବର୍ଷା ଶୀତ ଖାଇ ଗଛମୂଳେ ପଡ଼ିଛି ଏହି ପରିବାର, ଆଶା କେବଳ ସରକାରୀ ହାତ ଟେକାକୁ। ମୋ ପଛପଟେ ଏ ଘର ହିଁ ସାହାରା ପାଲଟିଛି ଏ ପରିବାର ପାଇଁ। କୁହାଯାଏ ମଣିଷର ଦୁଃଖ ସମୟରେ ମଣିଷଟିଏ ଠିଆ ହେଲେ ତାକୁ କୁହାଯାଏ ମଣିଷ ପଣିଆ। ଆମ ଅଞ୍ଚଳରେ ଓ ବିଭିନ୍ନ ଅଞ୍ଚଳମାନଙ୍କରେ ଅନେକ ବେସରକାରୀ ସଂସ୍ଥା ରହିଛି, ଏନ୍ଜିଓ ଭଳି ସ୍ୱେଚ୍ଛାସେବୀ ସଂସ୍ଥା ରହିଛି, କିନ୍ତୁ ସରକାରୀ ସ୍ତରରେ ହେଉ ଏଇ ଯେଉଁ ଅନେକ ସଂସ୍ଥାଗୁଡ଼ିକ ରହିଛି, ଯଦି ଏ ପରିବାରକୁ ସହଯୋଗର ହାତ ବଢ଼େଇ ପାରନ୍ତା ତାହେଲେ ବାକି ଜୀବନ ତକ ଏ ପରିବାର ଶାନ୍ତିରେ ଅତିବାହିତ କରିପାରନ୍ତା। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।